ସେ ଯାତ୍ରା ଜଗତରେ ଯିଏ ପ୍ରଥମ ପାଦ ପକାଇବାର ସାହସ ଦେଇଥିଲେ, ଶକ୍ତି ଦେଇଥିଲେ, ମୋତେ ଯିଏ ଯାତ୍ରା ଜଗତକୁ ଆଣିଥିଲେ, ମୋର ସମ୍ପର୍କ ପିଇସା ନିତ୍ୟାନନ୍ଦ ପାଢ଼ୀଙ୍କ ଅସୁସ୍ଥତା ଶୁଣିକି ଆସିଥିଲେ। ଆଉ ସେ ଆଜି ଆମେ ତ ସେଇ ଯାତ୍ରା ସିନେମା ସିରିଏଲ୍ ଏଇଥିରେ ରହୁ, ଆଉ ତା ଭିତରେ ଅନେକ ଦିନ ସେ ମେଡ଼ିକାଲରେ ରହିଲେଣି, କଟକ ମେଡ଼ିକାଲରେ। ବର୍ତ୍ତମାନ ଟିକିଏ ସୁସ୍ଥତା ଦେଖିକି ମୋତେ ଟିକିଏ ଭଲ ଲାଗିଲା, ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ସେ କେମିତି ସୁସ୍ଥ ହେବେ।